ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବୁ, ଜଣେ ନୂଆ ଚାଷୀ ଛେଳି ପାଳନ ଆରମ୍ଭ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଛେଳି ପାଳନ ସୁରୁଖୁରୁରେ କରିପାରିବେ ଏବଂ ତାଙ୍କର ଛେଳି ପାଳନରେ ଭବିଷ୍ୟତକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଛେଳି ପାଳନ କଥା କହିବା ପାଇଁ ଗଲେ, ଯେଉଁମାନେ ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଭାବିଥାନ୍ତି ଯେ ଆମେ ଗୋଟେ ବହୁତ ବଡ଼ ଧରଣର ଛେଳି ପାଳନ କରିବୁ। ଯେମିତିକି ଆମେ ପ୍ରଥମେ 50ରୁ 100, 50 କିମ୍ବା 100 ଛେଳିରୁ ଷ୍ଟାର୍ଟ କରିବୁ। କିନ୍ତୁ ସେମିତି କରିବା ଆଦୌ ଠିକ୍ ନୁହେଁ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଫଡର ନାହିଁ ବା ଛେଳିର କୌଣସି ପ୍ରକାର ଖାଦ୍ୟ ନାହିଁ, ତାହେଲେ ଆପଣ ଭବିଷ୍ୟତରେ ବହୁତ ପ୍ରକାରର ଅସୁବିଧାରେ ପଡ଼ିପାରନ୍ତି। ଯେମିତିକି ପ୍ରଥମ କଥା ହେଉଛି ଯେ ଯଦି ଆପଣ 50ଟା ଛେଳିରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ 50ଟା ଛେଳି ଆପଣ କିଣନ୍ତୁ ନାହିଁ। ଆପଣ ପ୍ରଥମେ 10ଟି ମାଇ ଛେଳି କିଣନ୍ତୁ ଏବଂ ଗୋଟିଏ ଭଲ ବୋଦା କିଣି ଛେଳି ଚାଷ ଆରମ୍ଭ କରନ୍ତୁ। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଯେଉଁମାନେ ନୂଆ ଚାଷ କରୁଛନ୍ତି, ସେମାନେ କ'ଣ ନା ତାଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ନଥାଏ। ଆଉ ଯେଉଁମାନେ ବି ଚାଷ କରୁଛନ୍ତି, ସେମାନେ ଭାବନ୍ତି କି ଆମେ ଗୋଟେ ପିଲା ରଖିଦେବୁ କି ଗୋଟେ ଲୋକ ରଖିଦେବୁ ଯିଏକି, କିମ୍ବା ଆମେ ଗୋଟେ ଫ୍ୟାମିଲି ଆଣି ରଖିଦେବୁ, ଯେଉଁମାନେ କି ଛେଳି କଥା ଆମର ବୁଝିବେ। ସେମିତି ଭାବରେ ରଖିଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, କାହିଁକି ନା ଛେଳି ବିଷୟରେ ଆପଣ ଯେତିକି ଜାଣିଥିବେ କିମ୍ବା ଆପଣ ଯେଉଁଠୁ ଟ୍ରେନିଂ ନେଇଥିବେ, ଆପଣ ଯେତିକି ଜାଣିଛନ୍ତି, ସେ ଯେଉଁ ଲୋକକୁ ଆପଣ ରଖୁଛନ୍ତି ମାନେ ଛେଳି କଥା ବୁଝିବା ପାଇଁ, ସିଏ ସେତିକି ଜିନିଷ ଜାଣିନଥିବେ। ତେଣୁ ଆପଣଙ୍କୁ ହିଁ ଫାର୍ମରେ ରହିବା ପାଇଁ ପଡ଼ିବ, ଦେଖାଶୁଣା କରିବା ପାଇଁ ପଡ଼ିବ। ତ ଛେଳି ଚାଷ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସବୁଠୁ ମେନ୍ ଜିନିଷ ହେଉଛି ଗ୍ରୀନ୍ ଫଡର। ଯେମିତିକି ଆପଣ ଯଦି ଜଙ୍ଗଲ ଅଛି ପାଖରେ, ତାହେଲେ ତ ବହୁତ ଭଲ କଥା। କିନ୍ତୁ ଜଙ୍ଗଲକୁ ଆପଣଙ୍କୁ ବର୍ଷା ଦିନରେ ଜଙ୍ଗଲକୁ ଛାଡ଼ି ପାରିବେନି ଛେଳିଙ୍କୁ, କାହିଁକିନା ଯେଉଁ ଡାଳପତ୍ର ଥିବ, ସେଗୁଡ଼ିକ ଓଦା ହେଇକି ଥିବ। ଓଦା ଡାଳପତ୍ର ଛେଳିମାନେ ଖାଆନ୍ତି ନାହିଁ। ତେଣୁ ଆପଣଙ୍କୁ ସବୁଠୁ ଭଲ ହେବ, ଯଦି ଆପଣ ଛେଳି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଯେଉଁ ଜାଗାରେ ଫାର୍ମ କରୁଛନ୍ତି, ସେଇ ପାଖାପାଖି ପ୍ଲଟ୍ରେ ଆପଣ ହାଇବ୍ରିଡ୍ ନେପିୟର, ତା ସହିତ କିଛି ଆଜୋଲା କରିବେ ଏବଂ ଯେଉଁ ବାଢ଼ କରିବେ ଆପଣ, ସେଇ ବାଢ଼ ଚାରିପଟେ ଆପଣ କିଛି ସୁବାବୁଲ ଗଛ ଲଗାଇବେ। ଯାହାଫଳରେ କ'ଣ ହେବ ନା ଖରା ଦିନରେ ସୁବାବୁଲ ଗଛ ଆପଣ ବହୁତ ଭଲ ଭାବରେ ଖାଇବା ପାଇଁ ଦେଇପାରିବେ, କାହିଁକିନା ଖରା ଦିନରେ ସୁବାବୁଲ ଗଛ ଅଳ୍ପ ଅଳ୍ପ ପାଣି ଦେଲେ ମଧ୍ୟ ସିଏ ବହୁତ ଭଲ ବଢ଼ିଥାନ୍ତି। ଆଉ ହାଇବ୍ରିଡ୍ ନେପିୟରରେ ପ୍ରୋଟିନ୍ର ମାତ୍ରା ବହୁତ ଭଲ ରହିଛି, ଯେଉଁଟାକି ଆପଣ ଚାପ୍ କଟରେ କାଟି ଛେଳିମାନଙ୍କୁ ଖାଇବା ପାଇଁ ଦେଇପାରିବେ। ଏବଂ ଆଜୋଲା କ'ଣ, ଏଜୋଲାରେ ବି ବହୁତ ପ୍ରକାରର ପ୍ରୋଟିନ୍ ରହିଛି, ଯେଉଁଟାକି ଆପଣ ଖଣିଜ ଲବଣ, ଧାତବ ଲବଣ ଯେଉଁଗୁଡ଼ାକ ଛେଳିଙ୍କୁ ଦରକାର, ସେଇଗୁଡ଼ିକ ଆପଣ ଏଜୋଲାରୁ ବହୁତ ଭଲ ଭାବରେ ପାଇଯିବେ। ଏଜୋଲା ବି କିଛି ଖରାପ ଜିନିଷ ନୁହେଁ। ତାକୁ ଆପଣ ଗୋଟେ ଟାଙ୍କି କରିକି ଅଥବା ପଲିଥିନ୍ ଦେଇକି ତାକୁ କରିପାରିବେ। ଏଜୋଲା ବିଷୟରେ ମଧ୍ୟ ଆମେ ଆଗକୁ ବହୁତ କିଛି ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ଘାସ ଚାଷ ବିଷୟରେ ମଧ୍ୟ ଆଗରୁ ବହୁତ ଗୋଟେ ଭିଡ଼ିଓ ବନେଇ ସାରିଛୁ ଏବଂ ଏମିତିକି ଆମେ ସୁବାବୁଲ ଗଛ ବିଷୟରେ ବି ଭିଡ଼ିଓ ବନେଇ ସାରିଛୁ। ସେ ବାବଦରେ ସରକାରଙ୍କର ଯେଉଁ ସହାୟତା ରହିଛି, ସେ ବିଷୟରେ ବି ଭିଡ଼ିଓ ଆମେ ବନେଇ ସାରିଛୁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି, ପ୍ରଥମେ ଆପଣ ଦେଖିବେ ଯେ ଛେଳିଙ୍କୁ ଖାଇବା ଦେବା ପାଇଁ ଆମ ପାଖରେ ସଫିସିଏଣ୍ଟ ଖାଦ୍ୟ ଅଛି କି ନାହିଁ। ଯଦି ସଫିସିଏଣ୍ଟ ଖାଦ୍ୟ ନାହିଁ, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ସେକେଣ୍ଡ ଜିନିଷ ଆସୁଛି ଛେଳିର ଘର। ଯଦି ଆପଣ, ଯେମିତିକି ମୁଁ ପ୍ରଥମରୁ କହିଲି ଯେ ଯେମିତି ଆପଣ ଭାବୁଥିବେ କି ମୁଁ 50 ଛେଳିରୁ ଆରମ୍ଭ କରିବି, ଯଦି 50 ଛେଳିରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ 100ରୁ 150 ଛେଳି ରହିପାରିବାର ଘର କରିବା ଦରକାର। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କଲି କ'ଣ ନା ଆପଣ 10ଟି ଛେଳିରୁ ଷ୍ଟାର୍ଟ କରନ୍ତୁ। ଯଦି ଆପଣ 10ଟି ଛେଳିରୁ ଷ୍ଟାର୍ଟ କରୁଛନ୍ତି, ଘର ଆପଣ 100 କାପାସିଟିର ଛେଳିର ଘର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଛେଳି ଯେଉଁ ଷ୍ଟାର୍ଟ କରିବେ 10ଟି, ଯଦି ପ୍ରଥମେ କରୁଛନ୍ତି, ଯଦି ଆଗରୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଅଲଗା କଥା, ଆପଣ 20, 30, 50 ଛେଳି ଆପଣଙ୍କ ଇଚ୍ଛା ଅନୁସାରେ ଆଣିକି କରିପାରିବେ। ଯେଉଁମାନେ ନୂଆ ଚାଷ କରୁଛନ୍ତି, ସେମାନେ କେବଳ 10ଟି ଛେଳି କିଣନ୍ତୁ ଏବଂ ଯଦି ସମ୍ଭବ ହେଉଛି, ପଇସା ଅଧିକ ଅଛି, ତାହେଲେ ତା ସହିତ କିଛି ଖାସି ଛୁଆ, ଯେମିତିକି ଆପଣ ଲୋକାଲ ହାଟରେ ପାଇଯିବେ କିଛି ଖାସି ଛୁଆ, ସେମାନଙ୍କୁ ଆପଣ ଆଣିକି ରଖିପାରିବେ। ଯେଉଁମାନେ କି ଧରନ୍ତୁ ଗୋଟେ ଖାସି ଛୁଆ ଆପଣଙ୍କର 2500ରୁ 3000 ଟଙ୍କା ପଡ଼ିବ। ତାକୁ ଆପଣ ଯଦି 6 ମାସରୁ 8 ମାସ ଭିତରେ ମାନେ ପାଳିଦେବେ, ସିଏ ଆପଣଙ୍କର ଡବଲ ପଇସା ହେଇଯିବ। ମାଇ ଛେଳି କ'ଣ ନା ସେଇଥିରୁ ପ୍ରଡକ୍ସନ୍ ହେଇ, ପିଲା ଜନ୍ମ ହେଇ, ପିଲା ବଡ଼ ହେଇ ତାକୁ ବିକ୍ରି କଲା ବେଳକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଦେଢ଼ ବର୍ଷ ଅତି କମ୍ରେ। ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ଦେଢ଼ ବର୍ଷ ପୂର୍ବରୁ ଛେଳି ଫାର୍ମରେ କୌଣସି ପ୍ରକାର ଇନକମ୍ ହିଁ ନଥିବ। ଯଦି ଆପଣ ସେମିତି ଖାସି